ଏତେ ଆମର ଭଲ ଭଲ ସିଙ୍ଗର ଅଛନ୍ତି, ବଲିଉଡ଼ରେ ଅଛନ୍ତି, ଅଲିଉଡ଼ରେ ବି ଅଛନ୍ତି, ଆପଣଙ୍କୁ କିଏ ସବୁଠୁ ଭଲ ଲାଗେ, କାହାକୁ ଆପଣ ବେଶୀ ଇନ୍ସପିରେସନ୍ ବୋଲି ଭାବନ୍ତି? ସବୁ ସିଙ୍ଗର୍ସଙ୍କ ପାଖରେ କିଛି ନା କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି, ତ ମୁଁ ଚେଷ୍ଟା କରେ କି ତାଙ୍କଠୁ ମୁଁ କ'ଣ ଶିଖିପାରିବି, ତ ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରେ, ତ ମୋତେ ସମସ୍ତଙ୍କ ଗୀତ ଭଲ ଲାଗେ। କୁହାଯିବ କି ସାଇନା କ'ଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଉତ୍ତର କ'ଣ ରହିବ? ଓକେ, ସିଙ୍ଗର, ଆର୍ଟିଷ୍ଟ, ମେ ବି ଆଙ୍କର ବି। ଆଚ୍ଛା, ଉପସ୍ଥାପନା ପାଇଁ କ'ଣ ପାଇଁ ଇଚ୍ଛା ଆପଣ କରନ୍ତି ବି? ହଁ, ଉପସ୍ଥାପନା ବହୁତ ଜାଗାରେ କରିଛି, ମୋତେ ଲାଗେ କି ମୁଁ ସେଇଟା କରିପାରୁଛି। ଆକ୍ଟିଙ୍ଗରେ କିଏ ବେଶୀ ପସନ୍ଦ, କାହାକୁ ଦେଖିଲେ ବେଶୀ ଭଲ ଲାଗେ ସ୍କ୍ରିନ୍ରେ? ମୋତେ ଆଗରୁ ଯେଉଁମାନେ ସବୁ ମାନେ ପୁରୁଣା ଯେଉଁମାନେ ସବୁ ଥିଲେ ସେମାନେ ସବୁ ଭଲ ଲାଗନ୍ତି, ଅପରାଜିତା ମ୍ୟାମ୍ ଭଲ ଲାଗନ୍ତି, ତାଙ୍କ ଆକ୍ଟିଙ୍ଗଟା ମୋତେ ଟିକିଏ ଚୁଲବୁଲି ଲାଗେ, ଯେଉଁଟାକି ମୋ କ୍ୟାରେକ୍ଟର ସହିତ ଜ୍ୟାଦା ମ୍ୟାଚ୍ କରେ, ମୋ ୱାଇଫ୍ ସହିତ ମ୍ୟାଚ୍ କରେ, ତ ମୋତେ ଲାଗେ କି ହଁ ସେହି ମାନେ ଗୀତ ନା ଡ୍ୟାନ୍ସ ଆଉ ଅଭିନୟ ଆଉ ସେପଟେ ହେଉଛି ପାଠପଢ଼ା, ହଁ ଦୁଇଟାକୁ ବାଲାନ୍ସ କରିବା ପାଇଁ ଟାଇମ୍ ମିଳେ? ନାଇଁ, ଆକ୍ଚୁଆଲି ବାଲାନ୍ସ କରିବା ପାଇଁ ତ ଟାଇମ୍ ମିଳେନି, ମାନେ ସେ ଦୁଇଟାକୁ କରିବାକୁ ପଡ଼େ, ମାନେ ଚେଷ୍ଟା କରିବାକୁ ଡେଫିନେଟଲି ପଡ଼େ। ଆଣ୍ଡ ମୋତେ ଆକ୍ଚୁଆଲି ମୋ କଲେଜ ତରଫରୁ ବହୁତ ସୁବିଧା ମିଳୁଛି, ସେମାନେ ବହୁତ ଜ୍ୟାଦା କୋପରେଟ୍ କରୁଛନ୍ତି ମୋତେ, ମାନେ ମୁଁ ଏମିତିକି ଏବେ ରିସେଣ୍ଟଲି ବି ଆସିଲି ଯେତେବେଳକୁ ଏଠିକି, ତ ସେଇଠି କ୍ଲାସ୍ ଟିକେ ନାକୁ ମାନେ ହାଫ୍ ଆନ୍ ଆୱାର ୟା ଫିର୍ ୱାନ୍ ଆୱାର କ୍ଲାସ୍ କରିକି ପଳେଇ ଆସିଛି। ଆଚ୍ଛା, ଆଣ୍ଡ ମାନେ ସେମାନେ ଏକ୍ସଟ୍ରା କ୍ଲାସ୍ ବି ପ୍ରୋଭାଇଡ଼ କରୁଛନ୍ତି ମୋତେ, ଆଉ ପୁରା ସ୍ପେଶାଲ ୟୁ ନୋ, ତ ସେଇଟା ଗୋଟେ ଭଲ ଆପଣଙ୍କ ଏପଟ ଡ୍ୟାନ୍ସ ପାଇଁ କି ସିଙ୍ଗିଂ ପାଇଁ ଗୋଟେ ଭଲ ଅପରଚୁନିଟି ସେଇଠୁ ବି ମିଳିଯାଉଛି। ତେବେ ଆମେ ଆହୁରି କଥା ହେବା ଆପଣଙ୍କ ସହିତ, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ସିତାରୋଁ କି ମହଫିଲ ନିଖର କି ଇଶାରା କହାବେ ତୋ ସାରା ଜହାଁ ହେ ତୁମ୍ହାରା ମୋହବତ ଜବାଁ ହୋ ଖୁଲା ଆସମାଁ ହୋ କରି କୋଇ ଦିଲ ଆରଜ଼ୂ ଔର କ୍ୟା ଇ ରାତି ମୌସମ ନଦୀ କା କିନାରା ଇ ଚଞ୍ଚଲ ହୱା କହା ଦୋ ଦିଲୋନେ କି ମିଲକର କଭି ହମ ନା ହୋଗେ ଜୁଦା ଇ ରାତି ମୌସମ ନଦୀ କା କିନାରା ଇ ଚଞ୍ଚଲ ହୱା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।